ନା ତମେ ଶୋଇପଡ଼, ତମେ କାହିଁକି ଏତେ ରାତିରେ ଚେଇଁବ? ଆଉ ସିଏ ଆସିବ 1:30 ରାତି ହବ। ଆଉ ମୋ ଚେଇଁ ଏମିତି ଆଜି ଚେଇଁ ନଥାନ୍ତି କି? ପାଣି ବେଶୀ ସମୟ ରହେ ନାହିଁ। ଆମ୍ବିଳା ହେଇଯିବ। ଆମ୍ବିଳା ନୁହଁ, ଗୋଟେ କଣ କହନ୍ତି ବିଷ ହେଇଯିବ ବୋଲି। ଆଉ ଚୋପା ନା କିଛି ହବନି। ଭାଗ୍ୟଟା ଭଲ, ମତେ ଥଣ୍ଡା ହେଇଛି। ଟିକେ ବି ଦଉନ? ନା, ଜମା ନୁହଁ। ମାନେ ଅଲଗା ପ୍ରକାର ପେଟ ଥଣ୍ଡା, ଜାଣିଛ ତ? କେତେ ସାରା ନଡ଼ିଆ, କିନ୍ତୁ ତେରଛା ମେରଛା ହେଇଗଲା କଷି ନଡ଼ିଆ ପାଇଁ। ମିଠା ଲାଗୁଛି। ହଁ, ନଡ଼ିଆ ପାଣି। ମିଠା ଲାଗୁଛି। ହଁ, ମିଠା ଲାଗୁଥିବ ବା, ମିଠା ଲାଗୁଥିବ। ଆଉ ମୁଁ ପିଇନି ତ, ସେଥିପାଇଁ ମିଠା ଲାଗିଥିବ। ଆଉ ଗୋଟେ ଥାଉ। ମାନେ ଆମ ଛୁଆ ପିଠା ଖାଇବେ ବୋଲି ଆମେ ରାତି ସାଢ଼େ ମାନେ 1 ରାତି ହେଲାଣି, ଆମେ ବସି ପିଠା ପାଇଁ ନଡ଼ିଆ ଭାଙ୍ଗି ଏଇଠି ଚୁନା ପୁରା ଇଏ କରିଦେଇକିରି, ପତ୍ର ଫତ୍ର କାଟିକିରି ସରିଲାଣି। ସଉଦା ଫଉଦା ଆସି ରେଡ଼ି ହେଇଯାଇଛି। ଖାଲି ସକାଳ ହବ, ପିଠା ହେଲେ ଛୁଆ ଖାଇବେ। ଆଉ କୋଉ ଛୁଆମାନେ ଖାଇବେ, ଏଇଟା ଆମ ଭିଡ଼ିଓରେ ଦେଖିବେ। ପତ୍ର କାଟି ଦେଇଛି, ସଫା କରିକିରି ଆର ବତୁରେଇ ଦେଇଛି। ଆର ସବୁ ମାଟି ପାଣି ସବୁ ବାହାରିଯିବ ସକାଳକୁ। ଦେଖିଲେ, ଆପଣଙ୍କ ହଷ୍ଟେଲରେ ବି ଆପଣଙ୍କ ଛୁଆ ଛାଡ଼ିଛନ୍ତି କି? କେଉଁ ହଷ୍ଟେଲ ପିଲା ଅଛନ୍ତି, କମେଣ୍ଟ କରି କହିବେ। ତମ ହଷ୍ଟେଲରେ ବି ଏମିତି ପିଠାପଣା କରିକି ଦିଅନ୍ତି କି ନାହିଁ ଅକେଜନାଲି? ମୁଁ ତ ଚାହିଁବି। କାଲି ସକାଳ ପାଇଁକି ପିଠା ଏଠି ଆମର କୁଟା ହେଲା କ'ଣ ଗୁଜୁରାତି, ଆଉ ଟିକେ ହେଇଥାନ୍ତା। ଆଉ ଏତେ ଖୋଲା ଆର ଝିଅ ଗୁଡ଼ାକ ରାଗ ଲାଗିବ। ରାଗ ଲଙ୍କା ତରକାରୀ ଯେତେବେଳେ ଖାଇଦେଉଛନ୍ତି। ମଲା, ଲଙ୍କା ତରକାରୀ ସିନା ଖାଉଛନ୍ତି, ଆଉ କ'ଣ ଇଏ ଖାଇବେ ଇଏ କରିକି? ବଢ଼ିଆ ହେଇଗଲା ପାଗ, ପୁରା ଚକୋଲେଟ୍ ପାଗ ହେଇଯାଇଛି। ଆମର ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ପୁର। ସକାଳେ ଖାଲି ପିଠା ହବ। ଶୋଇବୁ କେତେବେଳେ? ରାତି 1:30 ହେଲାଣି। ଲୋ ବୋପା, ଲୋ ବୋପା। ଗାଧେଇ ପାଧେଇ ଫୁଲ ତୋଳି ଚାଲିବାକୁ ଯା, ଫୁଲ ତୋଳ, ଠାକୁର ପୂଜା କର, ଅଥରା ବସେଇବୁ, ଅଥରା ବସେଇ ଝିଅମାନଙ୍କୁ ଡକା ହବ, ଆଡ଼େ ତାଙ୍କୁ ପୁଣି ପିଠା ଦିଆହବ। ତାଙ୍କ ପାଦ ଧୋଇ ଆସିବି ଯାଇକି ଶୋଇଥିବେ, ପାଦ ଧୋଇ ଆସିବି ଯାଇକି।